ଆଜି ସକାଳୁ ଘଟିଯାଇଛି ମୁଣ୍ଡଳୀରେ ଏକ ଦୁଃଖଦ ଘଟଣା। ଭୁବନେଶ୍ୱର ଅଞ୍ଚଳର ଜଣେ ଯୁବକ ମହାନଦୀ ପାଣିକି ଡେଇଁଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଆମେ ମଧ୍ୟ ସେଇ ଜାଗାରେ ଅଛୁ ଯେଉଁ ମୁଣ୍ଡଳୀ ବ୍ୟାରେଜ ନିକଟରେ। ଏଠି ଆସି ଯୁବକ ଜଣଙ୍କ ବ୍ୟାରେଜ ଉପରେ ସ୍କୁଟି ରଖିଲେ, ମୋବାଇଲ ରଖିଲେ, ପାଣିକି ଡେଇଁ ପଡ଼ିଲେ। ଆମ ପାଖରେ ସେଇ ପ୍ରତ୍ୟକ୍ଷ ଦର୍ଶୀ ଅଛନ୍ତି, ତାଙ୍କଠାରୁ ମଧ୍ୟ କିଛି ସୂଚନା ନେବା। ଭାଇ କହିବେ ଯେ ଆପଣଙ୍କ ପରିଚୟ ଦେବେ, କ'ଣ ଦେଖିଥିଲେ ଘଟଣାଟା? ନାଇଁ ମୁଁ ତ କୁଲେଇଲ ଯାଉଥିଲି ସେ ରାସ୍ତାରେ, ସେ ଅପୋଜିଟ୍ ସାଇଡ଼୍ରେ, ସେ ବ୍ରିଜ୍ର ଅପୋଜିଟ୍ ସାଇଡ଼୍ରେ ଠିଆ ହୋଇଥିଲେ। ମୁଁ ଯାହା ଭାବୁଥିଲି, ମୁଁ ଭାବିଲି ଲୋକ ଗୋଟେ ଏମିତି କାହିଁ ଛିଡ଼ା ହୋଇଛନ୍ତି। ମୁଁ ଜଷ୍ଟ ତାଙ୍କୁ ବ୍ୟାକ୍ କରିକି ଅନେଇଲା ବେଳକୁ ସେ ତୁରନ୍ତ ଡେଇଁ ପଡ଼ିଲେ ନଦୀ ଭିତରକୁ। ତା'ପରେ ମୁଁ ଗାଡ଼ି ଅଟକେଇକି ଲୋକଙ୍କୁ ବି ଅଟକେଇଲି, ମୁଁ କହିଲି ଭାଇ ଲୋକଟା ଡେଇଁ ପଡ଼ିଲେ, ତାଙ୍କ ଗାଡ଼ି ବି ଥୁଆ ହେଇଛି, କ'ଣ ଡେଇଁ ପଡ଼ିଲେ ହେଲା। ତା'ପରେ ଅଟକେଇଲା ଭିତରେ ଲୋକ ଦୁଇ ଚାରି ଜଣ ଠିଆ ହୋଇକି ସେଠୁ ଦେଖିଲେ ସେ ତ ବାହାରିଲେନି, ଆଉ ବାହାରିଲେନି। ମୁଁ କହିଲି ଭାଇ କାହାକୁ ଫୋନ୍ କରନ୍ତୁ, ମୁଁ ତ କୁଲେଇଲ ଯାଉଛି ଫେରି ହେଲା, ଗୋଟେ ପେସେଣ୍ଟ ମୁଁ ଅଟୋ ଚଲାଏ ଆଉ ହେଲା। ସେଇ ଏଇ ରାସ୍ତାରେ ଦେଇକି ଆମ ଘର ଏଇ ମୁଣ୍ଡଳୀ ପାଖାପାଖି ହେଲା, ମୁଁ ମୁଣ୍ଡଳୀରୁ ନେଇକି ଯାଇଥିଲି କୁଲେଇଲ। ଆସିଲେ ଗାଡ଼ି ଥୁଆ ହେଇଥିଲା, ସିଏ ଅପୋଜିଟ୍ ସାଇଡ଼୍ରେ ଠିଆ ହେଇଥିଲେ। ଲୋକଟା ଏପଟେ ଠିଆ ହେବ ତ ଆମକୁ ଭୟ ଲାଗୁଛି ନା, ଯାହା ହେଲେ ଆମ ଘର ଏଠି। ସିଏ କିନ୍ତୁ ଅପୋଜିଟ୍ ସାଇଡ଼୍ରେ ଠିଆ ହେଇଥିଲେ, ତୁରନ୍ତ ଡେଇଁ ପଡ଼ିଲେ ଗାଡ଼ି ଥୋଇକି, ମୋବାଇଲ ତାଙ୍କର ସବୁ ଥୁଆ ହେଇଥିଲା। ତା'ପରେ ସେଥିରେ ବି କିଏ ଆତ୍ମାନନ୍ତି, ସେଠି ଲୋକ ରହିଲା ପରେ ସେ ମୋବାଇଲ ଫୋବାଇଲ ଦେଖିଲେ, ତାଙ୍କ ଘର କେଉଁଠି ଦେଖିଲେ ହେଲା। ଦେଖିଲା ପରେ ତାଙ୍କୁ କଲ୍ ଆସିଲେ, ମୁଁ କହିଲି ଭାଇ କହିଦେବୁ ମୁଣ୍ଡଳୀ ବ୍ୟାରେଜ୍ ପାଖରେ ଗୋଟେ ଲୋକଟା କିଏ ଡେଇଁ ପଡ଼ିଲେ। ତା'ପରେ ସେ ଫାୟାର ସହିତ ଯୋଗାଯୋଗ କଥା, ମୁଁ ମୋର ପଳେଇଲି, ଏବେ ତ ଆସୁଛି ରିଟର୍ନ। ଆପଣ ଏଠି ଛିଡ଼ା ହେଇଥିଲେ ପଚାରିଲି, କାଳେ ଲୋକଟା ମିଳିଲେ କି? ନିଶ୍ଚିନ୍ତ ପକ୍ଷରେ ପ୍ରତ୍ୟକ୍ଷଦର୍ଶୀ ଯେଉଁଭଳି ଭାବରେ କହୁଥିଲେ ଯେ କେଉଁଭଳି ଭାବରେ ସେ ଗାଡ଼ି ରଖିଲେ ଡେଇଁ ପଡ଼ିଲେ, ତାଙ୍କର ଜଣେ ମଧ୍ୟ ଦୂର ସମ୍ପର୍କୀୟ ଆସିକି ପହଞ୍ଚିଛନ୍ତି ମୁଣ୍ଡଳୀ ବ୍ୟାରେଜ୍ ନିକଟରେ, ତାଙ୍କ ଆଲୋଚନାକୁ ନେବା। ଭାଇ କହିବେ ତାଙ୍କ ନାଁ କ'ଣ, ଯିଏ ପାଣିକି ଡେଇଁଲେ ତାଙ୍କ ପରିଚୟ କ'ଣ? ହେଉଛି ବିଶ୍ୱଦେବ ଦାସ। କ'ଣ ସେ କରନ୍ତି? ଗ୍ରୋସରୀ ସପ୍ଲାଏ କରନ୍ତି, ବେପାର କରନ୍ତି। ବୟସ କେତେ ହେବ? 45। ଦେଖନ୍ତୁ, ଆମେ ଆଉ ମାନସିକ ମଣିଷ ଭିତରେ ତ ପଶିକି ନାହୁଁ, କ'ଣ ତାଙ୍କ ଚିନ୍ତାଧାରା କ'ଣ ଆମେ ତ କହିପାରିବାନି। ପାରିବାରିକ ସମ୍ପର୍କ କ'ଣ ଚାଲିଛି କ'ଣ ନାହିଁ, ଆମେ ଏତେଟା ବି ତାଙ୍କ ସହିତ ଇଏ ନୁହେଁ। ବେପାର ସ୍ଥଳରେ ଆମେ ଯେତିକି ଯାହା ଆମେ ମିଶାମିଶି କରୁ, କିନ୍ତୁ ଏତେଟା ଫ୍ୟାମିଲିଆର ବି ଆମେ ନୁହେଁ ନା, କି ପାରିବାରିକ ସମ୍ପର୍କ କ'ଣ ଚାଲିଛି କ'ଣ ନାହିଁ। ଅଭାବ ଚିନ୍ତା ହେଇପାରେ, ଲୋକଙ୍କର ବହୁତ ପ୍ରକାର ଚିନ୍ତା ଅଛି ଅବଶ୍ୟ, କ'ଣ ବି ହେଇପାରେ, କିଛି ବି ହେଇପାରେ, ସେ ମଧ୍ୟ ସେହି ଜାଣିଛନ୍ତି। ଦେଖନ୍ତୁ, ମଦ ଆମକୁ ମଦ କିଏ ନ ପିଉଛି କୁହନ୍ତୁ, ବୁଝିଲେ କି ନାହିଁ? ଯେଉଁ ନିଶା ପାଣି ଆମେ କହିବା ମତଲବ, ଏ ଯେଉଁ ପାଖରେ ଯେଉଁ ପାନ ଦୋକାନ ଅଛି ସେ କହିବା କଥା, ସେଇଠି ତାଙ୍କୁ ପାଣି ଆଉ ଗ୍ଲାସ୍ ନେଲେ, ସେଇଠି ପିଇଲେ, ପିଇଲା ପରେ ଫିର୍ ସେମାନେ ସେ ଏପଟକୁ ଆସିଲେ ବୋଲି ସେ ଦେଖି ମଝିକୁ ଆସିଲେ, ବ୍ୟାରେଜ୍ ମଝିକୁ ଆସିଲେ, ସେଇଠି ପିଇଲେ, ପିଇଲା ପରେ ତ ସେଠି ରଖିକି ଡେଇଁ ପଡ଼ିଲେ। ସେ କହିବା କଥା ଯାହା ତାଙ୍କ ପ୍ରତ୍ୟେକ ଦର୍ଶୀ ଦେଖିବା କଥା, ଆମେ ତ ଦେଖିନେ। ନିଶ୍ଚିନ୍ତ ପକ୍ଷରେ ଶୁଣୁଥିଲେ ତାଙ୍କର ଦୂର ସମ୍ପର୍କୀୟ କେଉଁଭଳି ଭାବରେ କହୁଥିଲେ, ଏବଂ ଯିଏ ପ୍ରତ୍ୟେକ ଦର୍ଶୀ ନଦୀକି ଡେଇଁବାରେ ଦେଖିଛନ୍ତି ସେ ମଧ୍ୟ ବଖାଣୁଥିଲେ ସେତେବେଳର ଘଟଣା, ଯାହାକି ଆମେ ଏକ ନିଶ୍ଚିନ୍ତ କହିପାରିବା ତାଙ୍କର କିଛି ମାନସିକ ଅବସାଦ ଥିଲା, ଯାହାକି ସ୍ଥାନୀୟ ଅଞ୍ଚଳବାସୀ ଯେଉଁ ସୂଚନା ଦେବା କଥା କି ବ୍ୟାରେଜ୍ ମଝିରେ ମଦ ପିଇଲେ, ମଦ ପିଇବା ପରେ ସ୍କୁଟି ମୋବାଇଲ ରଖି ପାଣିକୁ ଡେଇଁ ପଡ଼ିଲେ, ଯାହାଫଳରେ ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ତାଙ୍କର କୌଣସି ପତା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା କେତେବେଳେ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରୁଛି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।